ନୂଆ ନୁହେଁ, ଇଏ ଆଗରୁ ବି ବହୁତ ଥର ଫାୟାର ଘଟଣା ଘଟିଛି ହସ୍ପିଟାଲରେ। ସେ ସମୟରେ ସମସ୍ତେ ଉଠି ଯାଆନ୍ତି, ସମସ୍ତେ ଦୌଡ଼ନ୍ତି ଯାଇକି ଚେକିଂ କରନ୍ତି, ପୁଣି ଶୋଇଯାନ୍ତି। ତୁରନ୍ତ ବିଧାନସଭା ବି ଆରମ୍ଭ ହେଉଛି, ସେଠି ଏଇ ଜିନିଷଟା ଉଠେଇବୁ କି ଯୋଉ ଚେକ୍ସ ଗୁଡ଼ା କୁହାହେଇଥିଲା ଚେକ୍ କରିକି ହସ୍ପିଟାଲ ଗୁଡ଼ାକ ପ୍ରପର୍ଲି ଫାୟାର ସେଫ୍ଟି ସାର୍ଟିଫିକେଟ୍ ଅଛି କି ନାହିଁ ସମସ୍ତଙ୍କ ପାଖରେ, ଆଉ ପ୍ରତ୍ୟେକ ବର୍ଷ ଖାଲି ସାର୍ଟିଫିକେଟ୍ ରହିଲେ ବି ହେବ ନାହିଁ, ଠିକ୍ ଭାବରେ କାମ କରୁଛି କି ନାହିଁ। ପ୍ରତ୍ୟେକ ବର୍ଷ ବର୍ଷରେ ଥରେ ଯୋଉ ଆସିକି ଇନ୍ସପେକ୍ସନ୍ ହେବା ଦରକାର, ଚାଲୁଛି କି ନାହିଁ ସବୁ ଇକ୍ୱିପମେଣ୍ଟ, ଫାୟାର ଅଫିସର ରହିବେ ପ୍ରତ୍ୟେକ ହସ୍ପିଟାଲରେ, ସେଇ ସବୁ ଅଛି କି ନାହିଁ ବ୍ୟବସ୍ଥା, ତାକୁ ଇନକ୍ୱାରି ନିଶ୍ଚୟ କରିବୁ, ଇନକ୍ୱାରିରେ ସବୁ ମାଗିବୁ ରିପୋର୍ଟ ଗୁଡ଼ାକ। ଆଉ ଗୋଟେ କଡ଼ା ୟୁ କ୍ୟାନ୍ ସେ କି ଷ୍ଟେପ୍ ନିଆହେବ ବିଧାନସଭା ମାଧ୍ୟମରେ ବି, ଆଉ ସମସ୍ତଙ୍କ ଉପରେ ବି ନିଆହେବ କି ସବୁ ହସ୍ପିଟାଲ ଚେକ୍ କରନ୍ତୁ ଠିକ୍ ଭାବରେ। ସିଡିଓ ଅଫିସ କଥା କହିବା, ଯେଉଁମାନେ ପରମିସନ ଦେଉଛନ୍ତି ସେମାନେ ମୁଖ୍ୟଧାରା ଯିଏ ପରମିସନ ଦେଇଛି ତା ଉପରେ ବି ଇନକ୍ୱାରି ନିଶ୍ଚୟ ହେବ କି କୋଉ କୋଉ ଗ୍ରାଉଣ୍ଡରେ ପରମିସନ ମିଳିଛି ଏମାନଙ୍କୁ, ସେମାନେ ରୁଲ୍ସ ଫଲୋ କରିକି ପାଇଛନ୍ତି କି ନାହିଁ, ଯୋଉ ରୁଲ୍ ଗୁଡ଼ାକ ନିୟମ ଗୁଡ଼ାକ କହୁଛି ଯୋଉଭଳି ଭାବରେ ସେଟ୍ଅପ୍ ହେବା ଦରକାର, ଯୋଉଭଳି ଭାବରେ ଫାୟାର ବ୍ୟବସ୍ଥା ହେବା ଦରକାର, ଫାୟାର ସବୁ ମେଜର୍ସ ରହିବ, ଫାୟାର ଡୋର୍ ରହିବ ତାକି ପାସ୍ ହେବନି, ଯୋଉ ଫାୟାର ଲାଗିଲା କି ଧୂଆଁଟା ପାସ୍ ହେବନି, ସବୁ ବ୍ୟବସ୍ଥା ଅଛି କି ନାହିଁ, ସେମାନେ କେମିତି ଇନକ୍ୱାରି କରିକି ସେଫ୍ଟି ସାର୍ଟିଫିକେଟ୍ ଲାଇସେନ୍ସଟା ଦେଉଛନ୍ତି ତାକୁ ବି ଇନକ୍ୱାରି କରିବୁ, ରିପୋର୍ଟଟା ପୁରା ମାଗିବୁ, କେତେ ହସ୍ପିଟାଲ ଫଙ୍କସନ୍ କରୁଛି, କାହା କାହାର ସେଫ୍ଟି ସାର୍ଟିଫିକେଟ୍ ଅଛି, କାହା କାହାର ଇନ୍ସପେକ୍ସନ୍ ହେଉଛି ବର୍ଷକରେ ଥରେ, ତ ସେସବୁ ବି ଇନକ୍ୱାରି କରିବୁ। ଆଉ ସମସ୍ତଙ୍କୁ ବି ଏହା କହିବୁ କି ଏଇଟା ଗୋଟେ ଜୀବନର ସମସ୍ୟା, ଫାୟାରକୁ ଆମେ ଏମିତି ହାଲକା ନେଇପାରିବା ନାହିଁ। ଆମେ ଯେଉଁ ଛୁଆମାନଙ୍କୁ ଦେଖିଲୁ ଏଇଠି ଶିଶୁଭବନରେ ଯାହା ରିପୋର୍ଟ ପାଇଛୁ, ପାଖାପାଖି 17 ପିଲା ଏଇଠି ଅଛନ୍ତି, ଯେଉଁ ସ୍ଥିତିରେ ଯେଉଁ କଣ୍ଡିସନରେ ସେମାନେ ସେପଟେ ଆସିଥିଲେ, କିଛି ପିଲା ନର୍ମାଲ ୱାର୍ଡରେ ଥିଲେ, କିଛି ପିଲା ଆଇସିୟୁରେ ଥିଲେ, ତ ସେଇ ହିସାବ ସିଚୁଏସନରେ ତାଙ୍କୁ ଆଡମିଟ୍ କରାହୋଇଯାଇଛି। ଆମେ ବି ବୁଲିକି ୱାର୍ଡ ଗୁଡ଼ାକରେ ଯେତିକି ପିଲା ଥିଲେ ଦେଖିଲୁ, ତାଙ୍କ ପେରେଣ୍ଟସଙ୍କ ସାଙ୍ଗେ ବି ବାପା ମାଙ୍କ ସାଙ୍ଗେ ବି ଆଲୋଚନା କରିଲୁ, ପିଲା ତ ଟିକେ ଷ୍ଟେବଲ ଅଛନ୍ତି, ବସ୍ ଆଗେ ଆଉ ଟିକେ ଅପେକ୍ଷା କରିବା, ରିପୋର୍ଟ ସମସ୍ତଙ୍କର ଆସିଯାଉ ଠିକ୍ସେ, ସମସ୍ତେ ଆଇସିୟୁରେ ଯେତେ ଜଣ ଅଛନ୍ତି ସେମାନେ ଷ୍ଟେବଲ ହୋଇଯାଆନ୍ତୁ, ବହୁତ କୁନି କୁନି ଛୁଆ ଅଛନ୍ତି। ଏତିକି କହିବି କି ସେମାନେ ତୁରନ୍ତ ସବୁ ଆକ୍ସନ ନେଇଛନ୍ତି, ଯେମିତି ପିଲା ଛୁଆ ଆସିଛନ୍ତି ତୁରନ୍ତ ଆଡମିସନ କରିକି ତାଙ୍କୁ ବିଭିନ୍ନ ବିଭିନ୍ନ ୱାର୍ଡକୁ ଟ୍ରାନ୍ସଫର କରିକି ଟ୍ରିଟମେଣ୍ଟ ବି ଆରମ୍ଭ ହୋଇଯାଇଛି, ଆମେ ଦେଖିକି ଆସିଲୁ। ଏହା କହିବି କି ଆଜି ଟିକେ ଯେହେତୁ ଏତେ ବଡ଼ ସମସ୍ୟା ଘଟିଛି, ଆମକୁ ପୁରା ଜାଗିକି ସମସ୍ତେ ଯେମିତି ଥଇଥାନ ନ ହୋଇଛନ୍ତି, ଯେମିତି ଷ୍ଟେବଲ ହୋଇନାହାନ୍ତି, ଆମେ ସବୁ ରହିବୁ, ସବୁ ହସ୍ପିଟାଲ ଷ୍ଟାଫ୍ ବି ରହିବୁ, ପିଲାମାନେ ଷ୍ଟେବଲ ହେଲା ପରେ ସବୁ କଣ୍ଡିସନ ଜାଣିଲା ପରେ ଏଠୁ ଯିବୁ କୁହାହେଇଛି ସମସ୍ତଙ୍କୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।